ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେତେବେଳେ ତାଙ୍କର ଅଜାଣତରେ ସେ ବହୁତ କିଛି ଏମିତି ଭୁଲ କରି ବସନ୍ତି, ଯେଉଁ ଭୁଲ ପାଇଁ ତାଙ୍କ ଗର୍ଭରେ ଶିଶୁ ଉପରେ କିଛି ପ୍ରଭାବ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଖାଇବା ପରେ ଏମିତି କ'ଣ ସବୁ ଭୁଲ କରିଥାନ୍ତି, ଯେଉଁ ଭୁଲ କାରଣରୁ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେତେବେଳେ ସେ ଚାହାନ୍ତି କି ତାଙ୍କର ଡାଏଟ୍ ଠିକ୍ ହଉ, ସେ ହେଲ୍ଦି ଖାଇବା ଖାଆନ୍ତୁ, ଯାହାଫଳରେ ତାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଥିବ ତାର ବିକାଶ ମଧ୍ୟ ବହୁତ ଭଲସେ ହେଇପାରିବ। କିନ୍ତୁ ଗର୍ଭବତୀ ମହିଳା ହେଲ୍ଦି ଖାଇବା ଖାଇବା ପରେ ବି ଏମିତି କିଛି ଭୁଲ କରନ୍ତି, ଯେଉଁ କାରଣରୁ ତାଙ୍କର ଯେଉଁ ପୋଷକ ତତ୍ତ୍ୱ ବାଲା ଖାଇବା ଯେଉଁ ସେ ଖାଆନ୍ତି, ସେଇଟା ଛୁଆ ପାଖରେ ଠିକ୍ସେ ପହଞ୍ଚି ପାରେନି ଏବଂ ତାଙ୍କ ଦେହରେ ମଧ୍ୟ ଏତେ ଲାଗେନି। ତ ସେ ଭୁଲ ଭିତରୁ ପ୍ରଥମ ଭୁଲ ହେଉଛି, ଜଣେ ଗର୍ଭବତୀ ମହିଳା ଖାଇସାରିବା ପରେ ତୁରନ୍ତ ଯାଇକି ଶୋଇପଡ଼ନ୍ତି। ତ ଆପଣ ମନେ ରଖନ୍ତୁ, ଖାଇବା ଖାଇସାରିଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ଶୋଇବାରେ ନାହିଁ। କାହିଁକି ନା ଯଦି ଆପଣ ଶୋଇବେ, ତାହେଲେ ଆପଣଙ୍କର ଲିଭର ୱିକ୍ ହେବ, ଯେଉଁ କାରଣରୁ ଛୁଆ ପାଖରେ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ପହଞ୍ଚି ପାରିବନି। ଆପଣଙ୍କର ଏସିଡ଼ିଟି ହେବ, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ହେବ। ଆଉ ଯଦି ଏମିତି ଏସିଡ଼ିଟି ହେବ କି ଗ୍ୟାସ୍ ପ୍ରୋବ୍ଲେମ୍ ହେବ ଏବଂ ଆପଣଙ୍କର ଖାଇବା ଯଦି ଠିକ୍ସେ ହଜମ ନ ହେବ, ତାହେଲେ ଖାଇବାର ଠିକ୍ ପୋଷକ ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚି ପାରିବନି କି ଆପଣଙ୍କ ଛୁଆ ପାଖରେ ମଧ୍ୟ ପହଞ୍ଚି ପାରିବନି। ତ ସେଥିଲାଗି ଆପଣ ଏ କଥାକୁ ଧ୍ୟାନ ଦେବେ। ତ ଖାଇବା ଖାଇସାରିଲା ପରେ ଆପଣ ଅତି କମ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ଆପଣ ଯଦି ଶୋଇବେ, ତାହେଲେ ସେଇଟା ବହୁତ ଭଲ ରହିବ ଏବଂ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ ବସିପାରିବେ, ଘରର ଛୋଟ ମୋଟ କିଛି କାମ କରିପାରିବେ, ନହେଲେ କୌଣସି ପ୍ରକାର ଆପଣ ଏନଗେଜ୍ ରହିବେ, କିନ୍ତୁ ଯାଇକି ଆପଣ ସାଙ୍ଗେ ସାଙ୍ଗେ ଶୋଇବେନି। ଯଦି ଆପଣ ଶୋଇବେ, ଏସବୁ ପ୍ରୋବ୍ଲେମ୍ ହେବା ସହିତ ଆପଣଙ୍କୁ ମଧ୍ୟ ବିଲକୁଲ ବି ଭଲ ଲାଗିବନି। ଆପଣଙ୍କୁ ଲାଗିବ ଯେମିତି ମୋର ପେଟ ପୁରା ଫୁଲ୍ ହେଇକି ରହିଛି କି ଆପଣଙ୍କୁ ସେଇଟା ବିଲକୁଲ ବି ଲାଗିବନି। ତ ଆପଣ ଏ କଥାକୁ ନିହାତି ଭାବରେ ଧ୍ୟାନ ଦେବେ। ସେକେଣ୍ଡ କଥା ହେଉଛି, ଆପଣ ଖାଇସାରିବାର ତୁରନ୍ତ ପରେ ପାଣି ବିଲକୁଲ ବି ପିଇବେନି। ଅତି କମ୍ରେ ଅଧ ଘଣ୍ଟେ ଆପଣ ଛାଡ଼ିଦେବେ, ତାପରେ ଆପଣ ପାଣି ପିଇବେ। କାହିଁକି ନା ଖାଇବା ଖାଇସାରିବା ପରେ ଯଦି ଆପଣ ପାଣି ପିଇବେ, ତାହେଲେ ଆପଣଙ୍କର ଖାଇବା ଠିକ୍ସେ ହଜମ ହେବନି, ଯେଉଁ କାରଣରୁ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେବ। ତ ଯଦି ଆପଣ ଖାଇବା ଖାଇବାର ଅଧଘଣ୍ଟେ ପରେ ଆପଣ ପାଣି ପିଇବେ, ତାହେଲେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ବିଲକୁଲ ବି ହେବନି, ଗ୍ୟାସ୍ ମଧ୍ୟ ହେବନି, ଆପଣଙ୍କୁ ବହୁତ ଫ୍ରି ଲାଗିବ, ବହୁତ ଭଲ ଲାଗିବ। ଏବଂ ଆପଣ ଆଉ ଗୋଟେ କଥା ଧ୍ୟାନ ଦେବେ କି ଖାଇବା ଖାଇସାରିବା ପରେ ଯଦି ଆପଣ ପାଣି ପିଉଛନ୍ତି, ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି। ଆପଣଙ୍କୁ ଆକ୍ଚା ଭଳି ଲାଗିବ, ଯେମିତି ଲାଗିବ କି ମୁଁ ବହୁତ ଖାଇ ଦେଇଛି। କିନ୍ତୁ ଆଉ ଗୋଟେ ପକ୍ଷରେ ଆପଣ ଦେଖିବେ, ଯଦି ଆପଣ ଖାଇବା ଖାଇବାର ଅଧଘଣ୍ଟେ ପରେ ପାଣି ପିଉଛନ୍ତି, ସେତେବେଳକୁ ଆପଣଙ୍କର ଖାଇବା ବହୁତ ମାତ୍ରାରେ ହଜମ ହେଇଯାଇଥିବ ଏବଂ ତାପରେ ଆପଣ ଯଦି ପାଣି ପିଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ବିଲକୁଲ ବି ଫୁଲ୍ ଫୁଲ୍ ଲାଗିବନି ଆପଣଙ୍କର ପେଟ। ତ ଏକଥାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ଥାର୍ଡ଼ରେ ହେଉଛି, ଆପଣ ଖାଇବା ଖାଇସାରିବା ପରେ ଫଳ ବିଲକୁଲ ବି ଖାଇବେନି। ଯଦି ଆପଣଙ୍କୁ ଫଳ ଖାଇବାରେ ଅଛି, ଆପଣ ପ୍ରଥମେ ଫଳ ଖାଇନେବେ, ତାର ଅଧଘଣ୍ଟେ କି ଘଣ୍ଟେ ପରେ ଆପଣ ଖାଇବା ଖାଇବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟରେ, ଆପଣ ଖାଇବା ଖାଇସାରିବା ପରେ ବିଲକୁଲ ବି ଗାଧୋଇବାକୁ ଯିବେନି। ଯଦି ଆପଣଙ୍କୁ ଗାଧୋଇବାରେ ଅଛି, ଆପଣ ପ୍ରଥମେ ଗାଧେଇବେ, ତାପରେ ଆପଣ ଖାଇବା ଖାଇବେ। ଯଦି ଆପଣ ଭାବୁଛନ୍ତି କି ଖରାଦିନ ଚାଲିଛି ଏବଂ ମୋତେ ଗରମ ହେଉଛି, ରାତିରେ ମୁଁ ଗାଧେଇକି ଶୋଇବି, କିମ୍ବା ଖାଇବା ଲେଟ୍ ହେଇଗଲାଣି, ତ ସେଥିଲାଗି ମୁଁ ପ୍ରଥମେ ଖାଇ ନେଉଛି, ତାପରେ ଗାଧେଇବି, ତାହେଲେ ଆପଣ ପ୍ରଥମେ ଖାଇକି ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଗ୍ୟାପ୍ ଦେଇକି ଆପଣ ଗାଧେଇ ପାରିବେ। କିନ୍ତୁ ଯଦି ଆପଣ ଗାଧେଇକି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଖାଇବା ଖାଇସାରିବାର ତୁରନ୍ତ ପରେ ଗାଧେଇବାକୁ ଯିବେ, ତାହେଲେ ଆପଣଙ୍କ ପାଖରେ କଣ୍ଟ୍ରାକ୍ସନ୍ ହେଇପାରେ। ତ ସେଥିଲାଗି ଆପଣ ଏ କଥାକୁ ନିହାତି ଭାବରେ ଧ୍ୟାନ ଦେବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କି ଖାଇବା ଖାଇସାରିବା ପରେ ଆପଣ ଚା କିମ୍ବା କଫି ବିଲକୁଲ ବି ପିଇବେନି। ଯଦି ଆପଣ ଖାଇବା ଖାଇସାରିବା ପରେ ଚା ଏବଂ କଫି ପିଇବେ, ତାହେଲେ ଆପଣଙ୍କର ନିଦ ଠିକ୍ସେ ହେବନି, ଆପଣଙ୍କୁ ଅନିଦ୍ରା ରହିବାକୁ ପଡ଼ିବ, ଆପଣଙ୍କର ନିଦ ବିଲକୁଲ ବି କମ୍ପ୍ଲିଟ୍ ହେବନି। ଏବଂ ଯଦି ଖାଇବା ପରେ ଆପଣ ଚା କିମ୍ବା କଫି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେବ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେବ। ତ ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କଥା କହିଲି, ଏସବୁ କଥାକୁ ଆପଣ ନିହାତି ଭାବରେ ଧ୍ୟାନ ଦେବେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। କାହିଁକିନା ଆପଣଙ୍କ ଗର୍ଭରେ ଯେଉଁ ଛୋଟ ଶିଶୁ ବଢ଼ୁଛି, ତା ପାଇଁ ଚିନ୍ତା କରିବା ଆମର କର୍ତ୍ତବ୍ୟ। ତ ଆପଣ ଏସବୁ କଥାକୁ ଧ୍ୟାନ ଦେଇକି ଆପଣଙ୍କର ପ୍ରେଗନେନ୍ସିକୁ ବହୁତ ଭଲରେ ଭଲରେ କଟାନ୍ତୁ ଏବଂ ଆପଣଙ୍କ ପ୍ରେଗନେନ୍ସିକୁ ଏନ୍ଜୟ ମଧ୍ୟ କରନ୍ତୁ। ତ ଆଜିର ଏହି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।